ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମେ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି, ଯାହାକି ସହଜ ଓ ସରଳ ଉପାୟରେ କରିପାରିବେ। ଆପଣ ଜାଣିଥିବେ, ବହୁତ ଲୋକଙ୍କ ଠାରେ ଟଙ୍କାର ସମସ୍ୟା ରହିଥାଏ। ଯେତେ କମେଇଲେ ମଧ୍ୟ ଅଣ୍ଟୁ ନଥାଏ। ଆପଣ ଯେତେ କମଉଥିବେ, ତାଠୁ ଦୁଇ ଗୁଣା ପଇସା ଖର୍ଚ୍ଚ ହେଇଯାଉଥିବ। ସେଥିପାଇଁ ଏହି କାର୍ଯ୍ୟଟା ନିଶ୍ଚୟ କରନ୍ତୁ। ଏହି କାର୍ଯ୍ୟଟା ରଥଯାତ୍ରା ପୂର୍ବ ଦିନଠୁ କରିବାକୁ ପଡ଼ିବ। ଅପମାର୍ଗ ମାନେ ତ ସମସ୍ତେ ଜାଣିଥିବେ। ରଥଯାତ୍ରା ପୂର୍ବ ଦିନ ମାନେ ସନ୍ଧ୍ୟା ସମୟରେ ସେଇ ଗଛକୁ ନିମନ୍ତ୍ରଣ କରିବେ, ଯାହାକି ଅପମାର୍ଗ ଗଛ କୁହାଯାଏ। ନିମନ୍ତ୍ରଣ କିପରି କରିବେ, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଉଛି। ସେଇ ପୂଜା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଧୂପ, ଦୀପ, ନୈବେଦ୍ୟ, ଅରୁଆ ଚାଉଳ ଓ ତା ସହିତ କ୍ଷୀର, ହଳଦୀ, ସୂତା। ସେଇଟା ନାଲି ସୂତା ହେଇଥିବ। ସେଇ ନାଲି ସୂତାକୁ ସାତ ଥର ବୁଲେଇ ଦିଅନ୍ତୁ। ବୁଲେଇ ସାରିଲା ପରେ ନମସ୍କାର କରିକି ପଳେଇ ଆସନ୍ତୁ ସେଇ ଜାଗାରୁ। ତାହା ପରଦିନ ମାନେ ରଥଯାତ୍ରା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଯାଆନ୍ତୁ ସେଠିକି। ସେଇ ଜାଗାକୁ ପହଞ୍ଚି ସାରିଲା ପରେ ସେଇ ଅପମାର୍ଗ ଗଛକୁ ଉପାଡ଼ି ଆଣନ୍ତୁ। ସେଇ ଅପମାର୍ଗ ଗଛର ଚେରକୁ ପୂଜାସ୍ଥଳୀରେ ରଖନ୍ତୁ, ମାନେ ପୂଜା ଘରରେ। ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ ଥିଲେ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।